ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚିସନ୍ ଓଡ଼ିଆ ବ୍ଲକ୍ ଆପଣମାନେ ସ୍ୱାଗତ କରୁଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଟାଇମ୍ ହେଇକିନା 9ଟା, ଚାଲନ୍ତୁ ମୁଁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କୁ। ଏବେ ସକାଳୁ ସକାଳୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଏବେ ଯିବି କିଚେନ୍, ଆଗେ କ୍ଲିନିଂ କରିବି। ବହୁତ ସାରା ଅଳିଆ ହେଇକି ପଡ଼ିଛି, କାହିଁକିନା ଏମିତି ଗୋଟେ ଘରେ କିଛି କାମ ହେଲେ, କାମ ପରେ ଜାଣିଥିବ ଘରର ଅବସ୍ଥା କ'ଣ, ବାହାର ହଉ ଭିତର, ବହୁତ ପୁରା ଅଳିଆ ହେଇକି ରହିଛି। ତାକୁ ସବୁ ଏଇକିନା ଠିକ୍ କରିବାକୁ 2-3 ଦିନ ଲାଗିବ। କହିବି କିଚେନ୍ଟା ବହୁତ ଖରାପ ହେଇଛି, ତାକୁ ଟିକିଏ ଏଇକିନା କ୍ଲିନ୍ କରିକି ଜିନିଷପତ୍ର ରଖିସାରିଲା ପରେ ତା'ପରେ ବାକି କାମ ତକ ଷ୍ଟାର୍ଟ କରିବି। ଚାଲନ୍ତୁ ଏବେଠାରୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ନେ ନେ ନେ, ଏଇଟା ଖା, ଏଇଟା ବଢ଼ିଆ ଜିନିଷ, ଖା। ନଉ ନା ତମେ ଗୋଟେ, ଭଲ ଜିନିଷ, ତମକୁ ରୁଚିବନି, ସବୁ ଖା ଖଣ୍ଡେ ଖଣ୍ଡେ, ଭଲ ଯା। ଯା ପୁକୁଳୁ, ନେ ତୁ ଖଣ୍ଡେ ଧନ, ଛୋଟଟା ନେ, ଛୋଟଟା ପୁରା ମିଠା ଲାଗୁଛି। ପାକୁଳ ନେ, ପାକୁଳ ଖଣ୍ଡେ ତୁ ନେ, ନେ ମ୍ୟାଗି ହେଇଛି, ମ୍ୟାଗି ହେଇଥିଲେ ସବୁ ଖାଇଦେଇଥାନ ନୁ, ଏଇଗୁଡ଼ା ତୁମର ଯାଉନି, ଛୋଟ ଛୋଟ ଖଣ୍ଡେ ଯା। ଦିଦି କଣ କରୁଛୁ? ସଫା ସଫି ଚାଲିଛି, ବହୁତ କଷ୍ଟ। ହଁ ଅବସ୍ଥା ତ ଆଉ ନାହିଁ, ଅବସ୍ଥା ଖରାପ ହେଲା, ମାନେ କାମ କରେ ଏମିତି ହୁଏ, ବହୁତ କଷ୍ଟ। ସମସ୍ତଙ୍କ ଘର ଏମିତି ହୋଇଥାଏ, କାମ କରେ 2-3 ଦିନ ଲାଗିବ ତାକୁ ସବୁ ସଜାଡ଼ିକି ରଖ। କିଚେନ୍ ଅବସ୍ଥା ସବୁଠାରୁ ଖରାପ, ମାନେ ଏଇଟା ସବୁଠାରୁ ଅଳିଆ ହେଇଛି। ବହୁତ ଅଳିଆ ହେଇଛି, ନାଇଁ କରିଦିଅ ଜଲ୍ଦି ଜଲ୍ଦି ସଫା। ମୋର ସଫା ସଫି ଡିପାର୍ଟମେଣ୍ଟ, ମାନେ ଅଳିଆ ଯେତେବେଳେ ଘରେ ଆମର ଯାହା ଯେତେ କାମ ହୁଏ, ସଫା ସଫି ଡିପାର୍ଟମେଣ୍ଟଟା ମୋର, ଘର ହଉ ବାହାର ହଉ ସବୁଆଡେ ଡିପାର୍ଟମେଣ୍ଟଟା ମୋର। ଏଗୁଡ଼ା କରିବି କେମିତି ହେଇକି ସବୁ ପଡ଼ିଛି ଦେଖିଲୁ, ବହୁତ କୋତର ହେଇଗଲା। ଆଉ ସେମାନଙ୍କର ସବୁ ରୋଷେଇ ଡିପାର୍ଟମେଣ୍ଟ ଚଲେଇଛନ୍ତି, ସେମାନେ ରୋଷେଇ ଦେଖିଦେବା କ'ଣ ଚାଲିଛି ଏଠି। ଦେଖ ଛୁଇଁ ଗୋଟେ ଚାଲିଛି ଏଠି, ଶାଗ ଅଛି, ଶାଗ ଅଛି ଚାଲିଛି। ଏଟା କି ଶାଗ ଦିଦି କୁହନ୍ତୁ? ନୋ ଆଇଡିଆ, ନୋ ଆଇଡିଆ, ନୋ ଆଇଡିଆ। କଣ ଇଏ ବାହା ହବ, ଇଏ ବାହା ହବ ଶାଗ ଟା ଜାଣିନି କଣ, ଏଟା କି ଶାଗ, କି ଶାଗ ଦିଦି କୁହ, କି ଶାଗ ଶାଗ ନା ଦେଖ।
ସଫା କରିଥିଲି ସବୁ ଭଲସେ ଚିତା ସବୁ କିଚେନ୍ କ୍ଲିନିଂ ମୁଁ ଏଠି କରୁଛି, ସେମାନେ ସବୁ ଯୋଗାଡ଼ କରୁଛନ୍ତି କାହିଁକି ନା ଆଜି ଗାଧୁଆବେଳେ ସମସ୍ତଙ୍କର ଇଚ୍ଛା ହେଲା କି ପଖାଳ ଖାଇବ, ଏମିତି ଭୋଜି ଭାତ ସବୁବେଳେ ଦେଖୁଥିବେ, ସବୁଦିନ ଭୋଜି ଭାତ ଚାଲିଛି, ସେଥିପାଇଁ ସମସ୍ତେ ଇଚ୍ଛା ହେଲା ପଖାଳ ଖାଇବେ, ଆଉ ସବୁ ଲାଗିଛନ୍ତି ଆଇଟମ୍ କ'ଣ କ'ଣ ହେବ, ବହୁତ ସାରା ଆଇଟମ୍ କରିବାର ଅଛି, ସମସ୍ତେ ମିଶିକି ଖାଇଲେ ବହୁତ ଭଲ ଲାଗେ, ଟିକିଏ ମଜା ଲାଗେ, ସବୁ ଆଜି ମିଶିକି ଖାଇବୁ। ପଖାଳ ପାଇଁ ପିଆଜ, କଞ୍ଚାଲଙ୍କା, ରସୁଣ, ଟମାଟର, ବାଇଗଣ, ଆଳୁର ମିଶ୍ରଣ ହେଇକି ଭର୍ତ୍ତା ହବ। ମୟୂରଭଞ୍ଜର ବହୁ ତାକୁ ପ୍ରସ୍ତୁତ କରିବେ। ଆଉ କଲରା ଚିପ୍ସ, କଲରା ନା କଣ, କଣ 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 କହିଲ ତମେ, ଇଆଡ଼ୁ କନେଇ କହୁନା, ଇଆଡ଼ୁ କନେଇ କହୁନାହାନ୍ତି, ହଁ କଣ ସେଇଟା ହେଇଛି, କଲରା ବଡି ବଡି ମୁଁ ଜାଣିନୁ ଏଇଟା କଣ, ଏଇଟା କି ଆଇଟମ କହିଲୁ ଟିକେ ଚନ୍ଦନ, ମାନେ ଆମ ଆମ ଏଠି ବି ପ୍ରସିଦ୍ଧ ହୁଏ ଚଡ଼ଚଡ଼ି, କିନ୍ତୁ ତାଙ୍କ ଟିକେ ଅଲଗା ହୁଏ, ଅଲଗା ଟାଇପ୍ର। ତମେ କୁଆଡେ ଯାଉଛ ମ, ଆଉ ଏଇଟା ବାଇଗଣ ଛଡ଼ା ହେଉଛି, ଆଜି ପଖାଳଟା ପୁରା ଜମିଲା, ଅରୁଆ ଡାଲମା ଖାଇ ଖାଇ ପୁରା ମାନେ ହଁ ଶୋଇବ ପୁରା, ମାନେ ଖାଇ ଖାଇ ବିରକ୍ତି ଲାଗିଲାନି, ସେ ଲାଗି ଆଜି ପଖାଳ। ଦେଖନ୍ତୁ ସମସ୍ତେ ଆଇଟମ୍ କରିବାରେ ସବୁ ଲାଗି ପଡ଼ିଛନ୍ତି, ଭର୍ତ୍ତା ହବ, ଭର୍ତ୍ତାଟା ନହେଲେ ପଖାଳ ଖାଇବାର ମଜା ଆସିବନି। ଚନ୍ଦନର ବାଇଗଣ ଚିପ୍ସ ଭଲ ହୁଏ ବୋଲିକି ନା କଣ ହେଲା, ବାଇଗଣୀ ଚିପ୍ସ ନୁହେଁ, କଲରା ଚିପ୍ସ କୁ ବାଇଗଣ ଚିପ୍ସ କହିଦେଲି, ଭଲ ବାଇଗଣ ଛାଣୁଛି ସିଏ, ମଇଦାରେ ଦୋକାନ କରିବୁ ତୁ, ବଡ ପାଲେ ଦୋକାନ କରୁନୁ। ଶାଗ ବି ହେଇଛି, ଆଇଟମ ସମସ୍ତେ ସବୁ ନେଇସାରିଲି, ମୁଁ ଆଇଟମ କ'ଣ ସବୁ ହେଇଛି ଦେଖେଇଦେବି। କଷି କାକୁଡି ବିଟୁ ହେଲା କିଛି ଜାଣିନି କି ଆଇଟମ ଇତି କହିବ, ଏଇଟା କି ଆଇଟମ ଇତି ଦେଇ କୁହ, କୁହ ଯିଏ କହିବାର ଅଛି କୁହ। କଖାରୁ ଫୁଲର ଚଡ଼ଚଡ଼ି,
ଆଜିର ଆଇଟମ୍ ଗୁଡ଼ା ସବୁ ବହୁତ ବଢ଼ିଆ ହେଇଥିଲା। ମୁଁ ତ କିଛି ବନେଇ ନଥିଲି, ମୋର ଅଲଗା କାମ ଥିଲା, ଆଉ ସେମାନେ ସବୁ ମିଶିକି ବନେଇଥିଲେ। ସବୁ ଆଇଟମ୍ ଗୁଡ଼ା ବହୁତ ଭଲ ଲାଗିଥିଲା, ଆଉ ପଖାଳ ସହିତ ବହୁତ ସାରା ଆଇଟମ୍ ହେଲେ ଖାଇବାଟା ତ ବହୁତ ମସ୍ତ ଜମିଗଲା ଆମର। ଆଉ ବହୁତ ଦିନ ପରେ ଆଜି ଖାଇଲୁ, କାହିଁକିନା ବହୁତ ଦିନ ହେଲାଣି, ମାନେ ଗୋଟେ ୱିକ୍ ହେଲାଣି ଖାଲି ମାନେ ଆମର ଭୋଜିରେ ଚାଲିଛି। ଚାଲନ୍ତୁ ମୁଁ ଆଜିର ବ୍ଲଗ୍ଟା ଏଇଠି ହିଁ କରୁଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ, ଚ୍ୟାନେଲ୍କୁ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଟେକ୍ କେୟାର୍।